କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁ ବଚନ। ନିଜ ଆଖିରୁ ଯଦି କିଛି ନ ଦେଖିଛ ତାହେଲେ ସେ କଥାକୁ ଆଦୌ ବିଶ୍ୱାସ କରିବ ନାହିଁ। ଶାସ୍ତ୍ର ଏ କଥା କହିଛି, ଆମେ ମନକୁ କହୁନୁ। ଆମର ଏଇ କାର୍ଯ୍ୟକ୍ରମ ଏଭଳି ଏକ କାର୍ଯ୍ୟକ୍ରମ ଯାହା ଆପଣମାନେ ନିଜର ବେନି ନୟନ ବା ଦୁଇ ଆଖିରେ ଦେଖୁଛନ୍ତି ଆଉ ବିଶ୍ୱାସ ମଧ୍ୟ କରୁଛନ୍ତି। କାହିଁ କହିଲେ, କାରଣ ଏ ସବୁ CCTV ଫୁଟେଜ୍ ଉପରେ ହିଁ ଆଧାରିତ। ପ୍ରତି ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଓ ରବିବାର ରାତି 10:30ରେ ଦେଖୁଥାନ୍ତୁ CCTV ଏକ୍ସକ୍ଲୁସିଭ।